ହ୍ୟାଲୋ ଷ୍ଟୁଡେଣ୍ଟସ୍, ସବୁଥର ପରି ଏଥର ମଧ୍ୟ ମୁଁ ଲଳିତ ଆପଣମାନଙ୍କୁ ଷ୍ଟଡିଲୋଜି ଏ ଫ୍ୟାମିଲି ଅଫ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପିଲାମାନେ, ଏହି ଭିଡ଼ିଓରେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଧାର ଓ ସଂସ୍ଥା ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ହେଉଥିବା ଏହି ଦୁଇଟି ପ୍ରକ୍ରିୟା ବିଷୟରେ ମଧ୍ୟ ଟିକିନିଖି ବିଶ୍ଳେଷଣ କରିବା, କାରଣ ଆପଣମାନଙ୍କର ପ୍ରତ୍ୟେକ ମାର୍କ ଆମ ପାଇଁ। ହଁ, ଠିକ୍ ପଢ଼ିଲେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ କହି ରଖୁଛୁ ଯେ ଏହି ଭିଡ଼ିଓଟି ପୋଷଣ ସିରିଜ୍ର ଫିଫ୍ଥ ଭିଡ଼ିଓ। ଯଦି ପୂର୍ବ ପଏଣ୍ଟ ଗୁଡ଼ିକରେ କନସେପ୍ଟ କ୍ଲିଅର ନାହିଁ, ତେବେ ଏଇଠି କ୍ଲିକ୍ କରି ଆମର ଏହି ସିରିଜ୍ର ସମସ୍ତ ଭିଡ଼ିଓକୁ ଦେଖିପାରିବେ। ନଚେତ୍ as always, link is in description. ତେବେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଛଅଟି ପରୀକ୍ଷା ଉପଯୋଗୀ ପ୍ରଶ୍ନର ଉତ୍ତର ପାଇବା। ତେବେ ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିନେବା। ପ୍ରଥମଟି ହେଉଛି, ଆଲୋକ ଶ୍ଳେଷଣ କ'ଣ? ଉଦ୍ଭିଦରେ ଖାଦ୍ୟ କିପରି ପ୍ରସ୍ତୁତ ହୁଏ? ଆଧାର ଓ ସଂସ୍ଥା କ'ଣ? ସବୁଜ ପତ୍ରର ଅନ୍ତଃଗଠନ କିପରି ହୁଏ? ଆଲୋକ ଶ୍ଳେଷଣ ସଂସ୍ଥା କିପରି ସୃଷ୍ଟି ହୁଏ? ଏବଂ ଲାଷ୍ଟଟି ହେଉଛି, ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଦୁଇଟି ମୁଖ୍ୟ ଏବଂ ମୂଳ ସିଦ୍ଧାନ୍ତ କ'ଣ କ'ଣ ଥିଲା? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ୱିଥ୍ ଆୱାର ଫାଷ୍ଟ କ୍ୱେଶ୍ଚିନ୍। ଆଲୋକ ଶ୍ଳେଷଣ କ'ଣ? ଆମେ ଏହି ପୋଷଣ ଚାପ୍ଟରର ଇଣ୍ଟ୍ରୋଡକ୍ସନରେ ପଢ଼ିଥିଲେ ଯେ, ୱେଟ୍ ୱେଟ୍, ପଢ଼ିନାହାନ୍ତି? ତେବେ I ବଟନରେ ହିଁ ଏଠାରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ, କିନ୍ତୁ ଏହି ଭିଡ଼ିଓଟି ସରିଲା ପରେ। ଓକେ, ତେବେ ଆମେ ପଢ଼ିଥିଲେ ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟକୁ ନିଜେ ହିଁ ପ୍ରସ୍ତୁତ କରିଥାନ୍ତି। ତେବେ ମନରେ ଏମିତି କିଛି ପ୍ରଶ୍ନ ଆସୁଛି କି, ଆଲୋକ ଶ୍ଳେଷଣ କ'ଣ? ଚିନ୍ତା କରନ୍ତୁନି, କାରଣ ଏହାର ଉତ୍ତର ଅତି ସରଳ। ହଁ, ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଏବଂ କିଛି ପ୍ରାଣୀ ସୂର୍ଯ୍ୟ କିରଣର ସାହାଯ୍ୟରେ ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି, ତାହାକୁ ହିଁ ଆଲୋକ ଶ୍ଳେଷଣ କୁହନ୍ତି। ଏବେ ଏହା କିପରି ହୁଏ? Let's answer our second question. ଉଦ୍ଭିଦ ଖାଦ୍ୟ କିପରି ପ୍ରସ୍ତୁତ କରେ? ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର କ୍ଲୋରୋଫିଲ୍ ବା ପତ୍ରରେ ଥିବା ସବୁଜ କଣା ମାଧ୍ୟମରେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ। ହଁ, କିଛି ଏହିପରି। ପରେ ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ଶର୍କରା ତିଆରି କରେ। ହଁ, ଏହାର ଅର୍ଥ ଉଦ୍ଭିଦ ନିଜ ପାଇଁ ଶର୍କରା ଜାତୀୟ ଖାଦ୍ୟ ହିଁ ପ୍ରସ୍ତୁତ କରେ। Then let's move to our third question. ଆଧାର ଓ ସଂସ୍ଥା କ'ଣ? ପିଲାମାନେ, ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଆଧାର ଓ ସଂସ୍ଥା ଆବଶ୍ୟକ। ସୋ ଏହି ଆଧାର ଓ ସଂସ୍ଥାକୁ ଜାଣିବା ପାଇଁ ହେଲେ ଚାଲ ଆମେମାନେ ଆମ ଘରକୁ ଦେଖିବା। ତେବେ ଆମ ଘରେ ଏହିପରି ଏକ ରୋଷେଇ ଘର ତ ନିଶ୍ଚୟ ଥିବ। ସେହି ରୋଷେଇ ଘର ହେଉଛି ଆମ ପାଇଁ ଆଧାର ଏବଂ ରୋଷେଇ ଘରେ ବ୍ୟବହୃତ ହେଉଥିବା ଏହି ଜିନିଷ, ଯେପରିକି ଚୁଲି, ହାଣ୍ଡି, କରେଇ ଆଦିକୁ ସଂସ୍ଥା କୁହନ୍ତି। ଠିକ୍ ସେହିପରି ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ହେଉଥିବା ସବୁଜ ପତ୍ରକୁ ଆଧାର କହନ୍ତି ଏବଂ ଏହି ପତ୍ରର ପୃଷ୍ଠଭାଗରେ ଥିବା ବିଭିନ୍ନ ଅଂଶକୁ ସଂସ୍ଥା କୁହାଯାଏ। ଯେପରିକି ଏଥିରେ ଥିବା ସୂକ୍ଷ୍ମ ଛିଦ୍ରକୁ ଆମେ କ'ଣ କହିବା? ସ୍ତୋମ। ଆଶା କରୁଛି ତୁମେମାନେ ଆଧାର ଓ ସଂସ୍ଥାକୁ ଭଲ ଭାବେ ବୁଝିପାରିଥିବ। ତେବେ ଚାଲ ଦେଖିବା ସବୁଜ ପତ୍ରର ଅନ୍ତଃଗଠନ। ପିଲାମାନେ, ଆମେ ଯେପରି ଜାଣିଲେ ଯେ ରୋଷେଇ ଗୃହ ଆଧାର ହେଲେ ଏହି ଗୃହ ମଧ୍ୟରେ ଥିବା ଉପକରଣକୁ ସଂସ୍ଥା କୁହାଯାଏ, ଠିକ୍ ସେହିଭଳି ସବୁଜ ପତ୍ରକୁ ଆଧାର କୁହାଗଲେ ଏହାର ଅନ୍ତଃଭାଗକୁ ମଧ୍ୟ ସଂସ୍ଥାନ କୁହାଯାଏ। ତେବେ ସବୁଜ ପତ୍ରର ଅନ୍ତଃଗଠନ ବିଷୟରେ ଆସ ଜାଣିବା। ତେବେ ଫାଷ୍ଟ ପଏଣ୍ଟଟି ହେଉଛି, ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ରହିଥାଏ, ତାହାକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଏହା ମଧ୍ୟ ଦେଇ ପରିବେଶ ଓ ପତ୍ର ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ବା CO2 ଓ ଜଳୀୟ ବାଷ୍ପର ବିନିମୟ ଘଟେ। ଏହି ସବୁଜ ପତ୍ରର ଅନ୍ତଃଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ନେକ୍ସଟ, ଏହି ପାରେନକାଇମା ଟିସ୍ୟୁ ମଧ୍ୟରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ଏହି କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଏହି ଷ୍ଟ୍ରୋମାରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ରହିଥାଏ। ଠିକ୍ ଅଛି, ଏଥିମଧ୍ୟରେ ଥିବା ଏକ ଦୁଇ ସ୍ତରୀୟ ଝିଲ୍ଲିକୁ ଥାଇଲାକଏଡ୍ କୁହାଯାଏ। ତେବେ ଏଇ ଯେଉଁ ଦୁଇ ସ୍ତରୀୟ ଝିଲ୍ଲି, ଯାହାକୁ ଆମେ ଥାଇଲାକଏଡ୍ କହୁଛୁ, ଏଇ ଥାଇଲାକଏଡ୍ ଯଦି ସଜ୍ଜିତ ହୋଇ ଏକତ୍ର ରହିଥାଏ, ତେବେ ସେଇ ଥାକକୁ ଆମେ କ'ଣ କହିବା? ଗ୍ରାନା କୁହାଯାଏ। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ ଲୁମେନ୍ କୁହାଯାଏ। ଲାଷ୍ଟ ପଏଣ୍ଟ, ଏହି ଥାଇଲାକଏଡ୍ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ତାହେଲେ କ'ଣ ହୁଏ ନା, ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଏବଂ ଶେଷ ଟପିକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତାହା ହେଉଛି ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ଦୁଇଟି ମୁଖ୍ୟ ଓ ମୂଳ ସିଦ୍ଧାନ୍ତ। ପିଲାମାନେ, ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷାମାନ କରାଯାଇଥାଏ। ଏହି ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ କ'ଣ, ଆସ ଜାଣିନେବା। ଫାଷ୍ଟ, ପ୍ରଥମ ସିଦ୍ଧାନ୍ତକୁ 1905 ମସିହାରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଜଣାଇଥିଲେ। ସେ ଏହି ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ। ତେବେ ପ୍ରଥମଟି ହେଉଛି ଆଲୋକ ପ୍ରକ୍ରିୟା ଏବଂ ଦ୍ୱିତୀୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। ସେକେଣ୍ଡ, ଦ୍ୱିତୀୟ ସିଦ୍ଧାନ୍ତଟି ଆଲୋକ ଶ୍ଳେଷଣ ଜୈବ ରାସାୟନିକ ପ୍ରକ୍ରିୟା ପରୀକ୍ଷାରେ ଆସିଥିଲା। ଏଥିରେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରିଥାଏ। ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରେ ଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହ ଅମ୍ଳଜାନ ମଧ୍ୟ ନିର୍ଗତ ହୁଏ। ମାନେ 6 CO2 plus 12 H2O ରୁ କ'ଣ ପ୍ରଡ୍ୟୁସ୍ ହୁଏ ନା C6H12O6, ଯେଉଁଟାକୁ ଆମେ କହିବା କ'ଣ, ସରଳ ଶର୍କରା। ଏହା ସହିତ 6 H2O ଏବଂ 6 O2, ଯେଉଁଟାକି ଅମ୍ଳଜାନ ମଧ୍ୟ ନିର୍ଗତ ହୁଏ। ତ ଏଥିରେ କ'ଣ କ'ଣ ଆବଶ୍ୟକ ହୁଏ ନା ଆଲୋକ ଶକ୍ତି ବ୍ୟବହାର ହୁଏ, ଏହା ସହିତ କ୍ଲୋରୋଫିଲ୍, ଏନ୍ଜାଇମ୍ ଏବଂ ଧାତବ ଲବଣ ମଧ୍ୟ ଆବଶ୍ୟକ ହୋଇଥାଏ। ସୋ ଆମେ ଆଜିର ଟପିକ୍ ଆଲୋକ ଶ୍ଳେଷଣ କ'ଣ, ଆଧାର ଓ ସଂସ୍ଥା ଓ ମୁଖ୍ୟ ସିଦ୍ଧାନ୍ତ କ'ଣ ଜାଣିଲେ। ସୋ ନେକ୍ସଟ ଭିଡ଼ିଓରେ ଏହି ଦୁଇଟି ମୁଖ୍ୟ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାକୁ ଖୁବ୍ ସହଜରେ ବୁଝିବା। ସୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏହି ନେକ୍ସଟ ଭିଡ଼ିଓଟିକୁ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ହଁ, ଯଦି କିଛି ବି ଏ ସମ୍ବନ୍ଧୀୟ ଡାଉଟ୍ ଥାଏ, ଦେନ୍ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।